ଧୀରେ ଗାଡ଼ି ଚଳାନ୍ତୁ, ରାସ୍ତାର ନିୟମ ମାନନ୍ତୁ, ଏମିତି କେତେ କ'ଣ ନିୟମ ରହିଛି। ଏତେ ସବୁ ନିୟମ ପରେ ମଧ୍ୟ ପ୍ରତିଦିନ କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଛି, ତେବେ ଭାଗ୍ୟ ଯାହାର ଭଲ ଥାଏ ସେମାନେ ବଞ୍ଚିଯାଆନ୍ତି। ସେମିତି ଏକ ଘଟଣା ସମ୍ପର୍କରେ ଆମେ ଆପଣଙ୍କୁ ଦେଖାଉଛୁ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଉପକଣ୍ଠ ଦାମୋଦରପୁର ଅଞ୍ଚଳରେ ଦୁର୍ଘଟଣା ଘଟିଛି। କୁଳିଅଣା ପଟରୁ ଏକ ମାରୁତି କାର ଆସୁଥିଲା, ଏତିକି ବେଳେ ବାରିପଦା ଆଡୁ ଦୁଇ ବାଇକ୍ ଆରୋହୀ ଆସୁଥିଲେ, ଫଳରେ ଉଭୟଙ୍କ ମଧ୍ୟରେ ଧକ୍କା ହୋଇଥିଲା। ଏଥିରେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ବାଇକ୍ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ କାର ମଧ୍ୟ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଦ୍ରୁତ ଗତିରେ ଉଭୟ ଗାଡ଼ି ଆସୁଥିବାରୁ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ତେବେ ଦୁର୍ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାରୁ ଭଗବାନଙ୍କ ନିକଟରେ ଜୀବନ ପାଇଁ ପ୍ରାର୍ଥନା କରିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ।